ମାନେ ଆମ ବାଲକୋନିରେ ମୁଁ ଲଗେଇଥିବା ଗଛରେ ଆଜି ଅପରାଜିତା ଫୁଲ ଫୁଟିଛି, କିନ୍ତୁ ଆମର ଠାକୁର ପୂଜା ସରିଯାଇଛି, ସେଥିପାଇଁ ମୁଁ ଫୁଲକୁ ତୋଳି ପାରୁନାହିଁ। କିନ୍ତୁ ଏଇ ଫୁଲ ଠାକୁର ପୂଜା ଛଡ଼ା ଆମ ଶରୀରର ବହୁତ ଉପକାରରେ ମଧ୍ୟ ଲାଗିପାରିବ। ଅପରାଜିତା ଫୁଲର ବହୁତ ଔଷଧୀୟ ଗୁଣ ରହିଛି। ଆଜି ଦୁଇଟି ଫୁଲ ହିଁ ଫୁଟିଛି, ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ, ଏଇଠି ଗୋଟେ। ଆଉ କାଲି ଏଇଠି ଫୁଲ ଫୁଟିଥିଲା, ମଉଳି ଯାଇଛି। ତାକୁ ଆମର ଠାକୁର ପୂଜା ସରିଯାଇଥିଲା, ସେଥିପାଇଁ ଆମେ ନେଇପାରୁନୁ। କିନ୍ତୁ ସେ ଫୁଲକୁ ମୁଁ ଝଡ଼େଇନି, ଯାହାକି ଟିକେ ମଞ୍ଜି ରଖିବାରେ ମୋତେ ସାହାଯ୍ୟ କରିବ। ଅପରାଜିତା ଫୁଲର ବହୁତ ଔଷଧୀୟ ଗୁଣ ଅଛି। ଆପଣ ମୁହଁରେ ପିମ୍ପଲ୍ ହେଉଥିଲେ ଏଇ ଅପରାଜିତା ଫୁଲକୁ ପାଣିରେ ପକାଇ ପିଇଲେ ତାହା କମି ଯାଇପାରିବ। ଏହା ଶନି ଦେବତାଙ୍କର ପ୍ରିୟ ଫୁଲ ଅଟେ। ଆପଣ ତାଙ୍କୁ ନେଇକି ଶନି ଦେବତାଙ୍କୁ ଚଢ଼େଇ ଦେଇପାରିବେ। କିନ୍ତୁ ଏହା କଳା ଅପରାଜିତା ହେଇଥିବାରୁ ଏହା ଲକ୍ଷ୍ମୀ ମାଆଙ୍କ ପାଖରେ ଲାଗିପାରିବନି। ଆପଣ ଚାହିଁଲେ ତାଙ୍କୁ ଜଗନ୍ନାଥ, ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କରିପାରିବେ। ଏହା ଆମକୁ ବ୍ଲଡ଼ ପ୍ରେସରରୁ ମଧ୍ୟ ମୁକ୍ତି ଦେଇଥାଏ, ଯଦି ଆମେ ଅପରାଜିତା ଫୁଲର ଚାହାକୁ ପିଇବା। ଆଉ ଏହା କେଶ ଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଏହାର ବହୁତ ଔଷଧୀୟ ଗୁଣ ଅଛି। ଅପରାଜିତା ଫୁଲ ଫୁଟିବା ମଧ୍ୟ ବହୁତ ଶୁଭଦାୟକ ହୋଇଥାଏ। ପ୍ରାୟତଃ ଏହା ଜୁନ୍ ଜୁଲାଇରୁ ପ୍ରାୟ ଆମର ନଭେମ୍ବର ଡିସେମ୍ବର ଯାଏ ବହୁତ ପରିମାଣରେ ଫୁଟିଥାଏ। ମୋର ଏଠି ଅନ୍ୟ ମାନେ ଡାଳରେ କଢ଼ ଗୁଡ଼ିକ ବି ମଧ୍ୟ ଆସିଯାଇଛି। ପ୍ରାୟତଃ 2 ମାସରେ ଏହା ଫୁଲ ଫୁଟିବା ଆରମ୍ଭ କରିଦେଲା। ଦେଖିପାରୁଥିବେ, ବହୁତ ସୁନ୍ଦର ଫୁଲ ଫୁଟିଛି। ଖରା ପଡ଼ିଲାରୁ ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ। ଆପଣମାନେ ଯଦି ବି ୟାକୁ ପୂଜାରେ ବ୍ୟବହାର ନ କରିପାରୁଛନ୍ତି, ତେବେ ୟାକୁ ମାନେ ପାଣିରେ ପକାଇ ପିଇବା କିମ୍ବା ଅପରାଜିତା ଫୁଲର ଚାହା କରି ପିଇବା। ପିଇକି ଫୁଲକୁ କେବେ ଫୋପାଡ଼ିବେ ନାହିଁ, ନହେଲେ ତାକୁ ମଞ୍ଜି ପାଇଁ ଛାଡ଼ିଦେବେ, ତା ଦେହରେ ନୂଆ ଗଛ ଲଗାଇ ପାରିବେ। ଯଦି ମୋ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।